ନମସ୍କାର, ମୁଁ ଓଡ଼ିଶାର ଜଣେ ଭୋଟର କହୁଛି। ପୂର୍ବରୁ ମଧ୍ୟ ମୁଁ ଥରଟିଏ ମୋ କଥା ଆପଣମାନଙ୍କୁ କହିଥିଲି। ଏଥର ମୋର ଏ କଥା ରାଜନୈତିକ ଦଳଗୁଡ଼ିକ ପାଇଁ ନୁହେଁ କିମ୍ବା ନେତାଙ୍କ ପାଇଁ ନୁହେଁ। ଆଜିର କଥା ଆମରି ଭୋଟର ଭାଇ ଭଉଣୀମାନଙ୍କ ପାଇଁ, ଭୁଲ ବାଟରେ ଚାଲିଯାଉଥିବା ଓଡ଼ିଆ ଭୋଟରଙ୍କ ପାଇଁ। ଏବେ ସବୁଆଡ଼େ ନିର୍ବାଚନ ତାତି। ଆମ ମାନସିକତା ଏମିତି ଯେ ଦେଶରେ ଏକ ସଶକ୍ତ ସରକାର ଗଠନ ପାଇଁ ଆସିଥିବା ଏହି ସୁଯୋଗରୁ ମଧ୍ୟ ଆମେ ସମସ୍ତେ ଫାଇଦା ଉଠାଇବାକୁ ଚାହୁଁଛନ୍ତି। ସତରେ କେତେ ବୋକା ଆମେମାନେ! କେଇଟା ଟଙ୍କା ଆଉ ଢୋକେ ଦୁଇ ଢୋକ ମଦ ପାଇଁ ଆମେ ନିଜକୁ ତ ବିକି ଦେଉଛନ୍ତି, ତା ସହିତ ଆମ ମାତୃଭୂମିକୁ ବିକ୍ରି କରିବାକୁ ପଛାଉନାହାନ୍ତି। କୁହାଯାଏ, ସହରରେ ରାତି ସବୁ ରଙ୍ଗୀନ। ଏବେ କିନ୍ତୁ ଭୋଟ ପାଇଁ ଗାଁ ଗାଁରେ ମଧ୍ୟ ରାତି ସବୁ ରଙ୍ଗୀନ ହେବାରେ ଲାଗିଛି। ଛକ ଛକରେ ଭୋଜି, କେଉଁଠି